ମୋଦି ପବନ ଆସୁଛି, ସୁନାମି ଆସୁଛି, ସବୁ ଗରିବଙ୍କ ଲାଭ ହବ, ଇଏ ଗରିବଙ୍କ ସରକାର ହବ। ଏବେ ଇଏ ଭଲ୍ୟୁଣ୍ଟିୟର ମାନେ ଇଏ ଟେବୁଲକୁ ତଳେ କରିଦିଅ। ଏବେ ମା ମାନଙ୍କୁ ଋଣ ଦେବା ପାଇଁ ଷ୍ଟେଜକୁ ଡକାଯିବ, ସେ କାଗଜ ଟିକକୁ କିଏ ଜଣେ ବିଡ଼ିଓ ବାବୁଙ୍କ ହାତକୁ ଦେଇଦେବ, ପରେ ତାକୁ ରଖିନିଅ ଠିକ୍ସେ। ଏବେ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ। ଏବେ ସେ ଯୋଉ ଆମର ଭଉଣୀମାନଙ୍କୁ ଏ ତୁ ଏଟା ନେଇକି ବ୍ଲକରେ ଦେଇଦେବୁ, ଯିବ ସବୁ ଗାଁର ଯୁବକମାନେ ବିଡ଼ିଓଙ୍କୁ ନେଇକି ଦେଇଦେଇକି ଆସିବ ଠିକ୍ସେ, ସବୁ କାଗଜ ଟିକ ସର୍ତ୍ତ ଭାଇ ରଖ କାଢ଼ି, ସରପଞ୍ଚ ହରକା ଯିବ, ଯଶସ୍ୱିନୀ ତୁମେ ନେଇକି ପଳେଇଯିବ। ଏଡ଼େ ଏଡ଼େ ସରକାର ପାଣି ଶୁଣ, ଏ ଭଲ କଥାଟା କହିଲ, ଓଡ଼ିଶାରେ ଯୋଉ ସରକାର ଅଛି, ମୁଁ ବେଶୀ କହିଲେ ବିଡ଼ିଓ ବିଚାର ହଇରାଣ ହବ, ଇଏ ପୁଲିସ ଭାଇମାନେ ହଇରାଣ ହେବେ, ମୁଁ ତଥାପି ବି କହିବି ଭାଇ ଉଠେଇଲା କଥା ତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।